ନମସ୍କାର, ଜୟ ଜଗନ୍ନାଥ। Welcome to Jyoti Shikshalaya. Please like, share and subscribe my channel. ପିଲାମାନେ, ଆମ୍ଭେମାନେ ପୂର୍ବ କ୍ଲାସ୍ରେ ଦୀର୍ଘ ଯୋଗକୁ ବ୍ୟଞ୍ଜନ ବର୍ଣ୍ଣ କୁ ଠାରୁ ଲୁ ପର୍ଯ୍ୟନ୍ତ ଲେଖିଥିଲେ ଆଉ ଅଭ୍ୟାସ କରିଥିଲେ। ଆଜି ଆମେମାନେ ଦୀର୍ଘ ଉକାରର କିଛି ଶବ୍ଦ ଗୁଡ଼ିକୁ ପଢ଼ିବା ଅଭ୍ୟାସ କରିବା, ଯେମିତିକି କୂପ। କରେ ଦୀର୍ଘ ଉକାର କୁ ପ, କୂପ। ଏଇଟା ହେଉଛି କୂପ। କୂପ ମାନେ କ'ଣ? କୂଅ, ଯେଉଁଥିରୁ ପାଣି କଢ଼ାଯାଏ। ରୂପ। ରରେ ଦୀର୍ଘ ଉକାର ରୁ ପ, ରୂପ। ଧୂପ। ଦରେ ଦୀର୍ଘ ଉକାର ଧୁ ପ, ଧୂପ। ଦୂତ। ଦରେ ଦୀର୍ଘ ଉକାର ଦୁ ତ, ଦୂତ। ମୂକ। ମରେ ଦୀର୍ଘ ଉକାର ମୁ କ, ମୂକ। ଧୂଳି। ଧରେ ଦୀର୍ଘ ଉକାର ଧୁ, ଳରେ ହର୍ଷେଇ, ଧୂଳି। ଯୂଥ। ଜରେ ଦୀର୍ଘ ଉକାର ଜୁ ଥ, ଯୂଥ। ପୂଜା। ପରେ ଦୀର୍ଘ ଉକାର ପୁ, ଜରେ ଆକାର ଜା, ପୂଜା। ଶୂଳ। ତାଲବ୍ୟ ଶରେ ଦୀର୍ଘ ଶୂଳ, ଶୂଳ। ମୂଳ। ମରେ ଦୀର୍ଘ ଉକାର ମୂଳ, ମୂଳ। ଭୂମି। ଭରେ ଦୀର୍ଘ ଉକାର ଭୂ, ମରେ ହର୍ଷେଇ ମି, ଭୂମି। ଧୂମ। ଧରେ ଦୀର୍ଘ ଉକାର ଧୁ ମ, ଧୂମ। ମୂଷିକ। ମରେ ଦୀର୍ଘ ଉକାର ମୁ, ମୂର୍ଦ୍ଧନ୍ୟ ସରେ ହର୍ଷେଇ ସି କ, ମୂଷିକ। ମୟୂର। ମରେ ମ, ୟରେ ଦୀର୍ଘ ଉକାର you ର, ମୟୂର। ନୂତନ। ନରେ ଦୀର୍ଘ ଉକାର ନୁ ତ ନ, ନୂତନ। ଭୂଷଣ। ଭରେ ଦୀର୍ଘ ଉକାର ଭୂ, ମୂର୍ଦ୍ଧନ୍ୟ ସ ଣ, ଭୂଷଣ। ନିରୂପଣ। ନରେ ହର୍ଷେଇ ନି, ରରେ ଦୀର୍ଘ ଉକାର ରୁ ପ ଣ, ନିରୂପଣ। ଅପରୂପ। ଅ ପ, ରରେ ଦୀର୍ଘ ଉକାର ରୁ ପ, ଅପରୂପ। ଅନୁକୂଳ। ଅ ନରେ ହର୍ଷଉ ନୁ, କରେ ଦୀର୍ଘ ଉକାର କୁଳ, ଅନୁକୂଳ। ସୂତାହାଟ। ଦନ୍ତେଶ୍ୱରେ ଦୀର୍ଘ ଉକାର ସୁ, ତରେ ଆକାର ତା, ହରେ ଆକାର ହାଟ, ସୂତାହାଟ। ଅଇଲାଣି ବିଲାଇ, ମୂଷା ଯିବ ପଳାଇ। ନୂପୁର ବାଜଇ ରୁଣୁ ଝୁଣ, ନଳକୂପ ଜଳ କର ପାନ। ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମ୍ଭେମାନେ ଋକାର ଯୋଗକୁ ପଢ଼ିବା। ତୁମେମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ପ୍ଲେ ଲିଷ୍ଟକୁ ଭିଜିଟ୍ କର। ସେଠି ତୁମେମାନେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର ସବୁ ପ୍ରକାର ମାତ୍ରା ଆକାର ଠାରୁ ଏ ପର୍ଯ୍ୟନ୍ତ ଦୀର୍ଘକାର ପର୍ଯ୍ୟନ୍ତ ସବୁଗୁଡ଼ାକୁ ଦେଖିପାରିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।